ଏବେ ବିପଦରୁ ବେପାର କରିବାର ହୀନ ଉପାୟ ଆପଣାଇ ନେଇଛନ୍ତି କିଛି ଭାରତୀୟ ଫଟୋଗ୍ରାଫର। କରୋନା ମୃତ୍ୟୁକୁ କରିଛନ୍ତି ଅର୍ଥ ରୋଜଗାରର ମାଧ୍ୟମ। ଶବଦାହର ଫଟୋକୁ ବିକି କମାଉଛନ୍ତି ବିପୁଳ ଅର୍ଥ। ବିଭିନ୍ନ ଷ୍ଟକ୍ ଇମେଜ୍ ସାଇଟ୍ରେ ଗୋଟିଏ ଶବଦାହର ଫଟୋର ଦାମ 23,000 ଟଙ୍କା। ଦେଶ ଏବେ କରୋନା ସଙ୍କଟର ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ବିଶ୍ୱ ମିଡିଆ ଜଗତର ଦୃଷ୍ଟି ଏବେ କେନ୍ଦ୍ରୀଭୂତ ହୋଇଛି ଭାରତ ଉପରେ। ଆମ ଦେଶର ତାଜା କରୋନା ଖବର ପରିବେଷଣ ପାଇଁ ପ୍ରତିଯୋଗିତା ଲଗାଇଛନ୍ତି ବିଦେଶୀ ମିଡିଆ। ବ୍ରେକିଂ ନ୍ୟୁଜ୍ ନାଁରେ ଭାରତର କରୋନା ସ୍ଥିତିକୁ ନେଇ ଅନେକ ମନଗଢ଼ା କାହାଣୀ ମଧ୍ୟ ବିଭିନ୍ନ ଦେଶରେ ମିଡିଆରେ ପ୍ରକାଶିତ ହେବାର ଦେଖାଯାଉଛି। ଏହାର ଅନୈତିକ ଫାଇଦା ଉଠାଉଛନ୍ତି ଆମ ଦେଶର କିଛି ଫଟୋ ସାମ୍ବାଦିକ। କିଛି ମନ୍ଦ ପ୍ରକୃତିର ଲୋକ ଏହି ବିପଦକୁ ଗ୍ରହଣ କରିଛନ୍ତି ନିଜ ଅର୍ଥ ରୋଜଗାରର ମାଧ୍ୟମ ଭାବରେ। ଏହି ସମୟରେ କୋଭିଡରେ ଯେଉଁ ଭାରତୀୟମାନେ ମୃତ୍ୟୁବରଣ କରୁଛନ୍ତି, ନିଜ ଧର୍ମର ରୀତିନୀତି ଅନୁସାରେ ବିଭିନ୍ନ ଶ୍ମଶାନ ତଥା କବରସ୍ଥାନରେ ସେମାନଙ୍କର ଶବର ଦାହ ସତ୍କାର କରାଯାଉଛି। ବିଦେଶରେ ହିନ୍ଦୁ ରୀତିନୀତିର ଦାହ ସତ୍କାରକୁ ନେଇ ଯେଉଁ ଉତ୍ସୁକତା ରହିଛି, ସେଥିପାଇଁ ସେଠାକାର ମିଡିଆକୁ ଆବଶ୍ୟକ ହେଉଛି ଏହାର ଦୃଶ୍ୟ ତଥା ଫଟୋଗ୍ରାଫ। ଏହାର ସୁଯୋଗ ନେଇଛନ୍ତି ଭାରତର କିଛି ଫଟୋଗ୍ରାଫର। ଏଠି ଶବଦାହର ଫଟୋ ତଥା ଦୃଶ୍ୟ ଉତ୍ତୋଳନ କରି ପାଶ୍ଚାତ୍ୟ ମିଡିଆକୁ ବିକି ରୋଜଗାର କରୁଛନ୍ତି ବିପୁଳ ଅର୍ଥ। ବିଭିନ୍ନ ମିଡିଆକୁ ଫଟୋ ଏବଂ ଦୃଶ୍ୟ ଯୋଗାଇବା ପାଇଁ ରହିଛି ଅନେକ ମିଡିଆ ଏଜେନ୍ସି। ସେହିପରି ଏକ ଏଜେନ୍ସି ହେଉଛି ବ୍ରିଟିଶ ଆମେରିକାନ ମିଡିଆ କମ୍ପାନୀ ଗେଟି ଇମେଜେସ୍। ଏବେ ସେହି ୱେବସାଇଟ୍ରେ ଦେଖିବାକୁ ମିଳୁଛି ଭାରତର କରୋନା ମୃତ୍ୟୁଜନିତ ଶବଦାହର ଅନେକ ଫଟୋଚିତ୍ର। ଫଟୋର ବିଭିନ୍ନ ସାଇଜ୍ ଅନୁଯାୟୀ ଯେଉଁ ଖବରକାଗଜ ବା ଟିଭି ଚ୍ୟାନେଲ ସେହି ଫଟୋ କିଣିବେ, ତାଙ୍କୁ ଦେବାକୁ ପଡ଼ିବ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ, ଯାହା ଭାରତୀୟ ମୁଦ୍ରାରେ 23,000 ଟଙ୍କା ପର୍ଯ୍ୟନ୍ତ ରହିଥିବାର ଜଣାପଡ଼ିଛି। ଦେଖନ୍ତୁ କିପରି ଦିଲ୍ଲୀର ବିଭିନ୍ନ ଶବଦାହ ଗୃହର ଏହିସବୁ ଫଟୋର ଦାମ କେତେ ଟଙ୍କା ରହିଛି। ଏପରିକି ଆକାଶମାର୍ଗରୁ ନିଆଯାଇଥିବା ଫଟୋଚିତ୍ର ମଧ୍ୟ ଉପଲବ୍ଧ ରହୁଛି ବିଭିନ୍ନ ବିଦେଶୀ ୱେବସାଇଟ୍ରେ। ଏହାର ଅର୍ଥ, ଫଟୋ ବିକିବା ପାଇଁ ଭାରତୀୟ ଫଟୋଗ୍ରାଫରମାନେ ଡ୍ରୋନ୍ ମଧ୍ୟ ବ୍ୟବହାର କରୁଛନ୍ତି। ଭାରତରେ ଏହିସବୁ ଫଟୋ କିଛି ମୁକ୍ତ ବୃତ୍ତି ବା ଫ୍ରିଲାନ୍ସର ଫଟୋଗ୍ରାଫର ଉଠାଉଥିବା ବେଳେ ଅନେକ ବିଭିନ୍ନ ମିଡିଆ ଏଜେନ୍ସି ସହିତ ସମ୍ପୃକ୍ତ ରହି ଏହି କାର୍ଯ୍ୟ କରୁଛନ୍ତି। ମାତ୍ର ସେମାନେ ଏଥିରୁ ଟଙ୍କା ରୋଜଗାର କରିବା କଥା ଚିନ୍ତା କରିବା ବେଳେ ଭୁଲି ଯାଉଛନ୍ତି ସେହି ପରିବାରର କଥା, ଯେଉଁମାନେ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରେଇ କିପରି ଛଟପଟ ହେଉଛନ୍ତି ମାନସିକ ଯନ୍ତ୍ରଣାରେ। ଅନେକ ନିଜ ପରିବାରର ଏକମାତ୍ର ରୋଜଗାରକ୍ଷମ ସଦସ୍ୟଙ୍କୁ ହରେଇ କାଙ୍ଗାଳ ହେଉଥିବା ବେଳେ ମାଲାମାଲ ହେଉଛନ୍ତି କିଛି ବିବେକହୀନ ଭାରତୀୟ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।